ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାକ୍ଷାତ୍ ଗଣତନ୍ତ୍ରର ମୂଲ୍ୟବୋଧ ରକ୍ଷା ପାଇଁ ଦୁଇ ଦେଶ ପ୍ରତିବଦ୍ଧ ଥିବା ନେଇ କହିଲେ ମୋଦି ବାଇଡେନ୍ କୋଭିଡ୍ କ୍ୱାଡ୍ କ୍ଲାଇମେଟ୍ ପ୍ରସଙ୍ଗକୁ ନେଇ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ୍ୱାଡ୍ ବୈଠକରେ ଏକାଠି ହେଲେ ଚାରି ରାଷ୍ଟ୍ର ମୁଖ୍ୟ ହିନ୍ଦ୍ ପ୍ରଶାନ୍ତ ମହାସାଗରରେ ସହଯୋଗ ବଢ଼ାଇବା କ୍ଷେତ୍ରରେ ହେଲା ଆଲୋଚନା ବିଶ୍ୱ ଶାନ୍ତି ଓ ସମୃଦ୍ଧି ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲବିଦା ଅରିନ୍ଦମ ପଞ୍ଚଭୂତରେ ବିଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର କେନ୍ଦୁଝର ଜିଲ୍ଲା ପୈତୃକ ଗାଁ ରାଇକଳାରେ ଶୋକାକୁଳ ପରିବେଶ କାଲି ଓଡ୍ରା ବୋଟ୍ ଦୁର୍ଘଟଣାରେ ହୋଇଲା ମୃତ୍ୟୁ ମୁଣ୍ଡଳି ବ୍ୟାରେଜ୍ରେ ଫସିଥିବା ହାତୀର ବିଳୁରୀ ପତ୍ତା କାଲି ବିଳମ୍ବିତ ରାତିରେ ହାତୀର ଅବସ୍ଥିତି ନେଇ ଭିଡିଓ ଓ ଡ୍ରା ପକ୍ଷରୁ ଜାରି ରହିଛି ଅପରେସନ ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 26 ତାରିଖ ସନ୍ଧ୍ୟାରେ ଛୁଇଁପାରେ ସ୍ଥଳଭାଗ ପ୍ରବଳ ବର୍ଷା ସମ୍ଭାବନା ବନ୍ୟା ସ୍ଥିତି ଭୂସ୍ଖଳନ ନେଇ ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆର୍ସି କଳାହାଣ୍ଡିରେ ବେଡାଲ ଖମନ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ କାରଣ ଅସ୍ପଷ୍ଟ ଘଟଣାସ୍ଥଳରେ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗର ତଦନ୍ତ ଆରମ୍ଭ ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ 2020 ଶୁଭମ କୁମାର ଆଏସ୍ ଟପର ମୋଟ 761 କୃତକାର୍ଯ୍ୟ ଆଏସ୍ ଫାଇନାଲ ପରୀକ୍ଷାରେ 180 ଜଣ ଉତ୍ତୀର୍ଣ୍ଣ ଆଇପିଏସ୍ରେ 200 ଆଇଏଫ୍ଏସ୍ ପାଇଁ 36 ଜଣ ଉତ୍ତୀର୍ଣ୍ଣ ଗୁରୁତ୍ୱ